ସମସ୍ତଙ୍କୁ ସାଦର ନମସ୍ତେ ବନ୍ଧୁଗଣ। ଆଜି ଡିସେମ୍ବର 23 ତାରିଖ। ହୁଏତ ଭାରତୀୟ ଶିକ୍ଷା ବ୍ୟବସ୍ଥାର ଇତିହାସ ପୁସ୍ତକରେ ଏହାର ସ୍ଥାନ ନାହିଁ। ଆଜି ଦୁଇ ଜଣ ଆର୍ଯ୍ୟ ବୀରଙ୍କ ଦିନ। ଜଣଙ୍କର ଜନ୍ମଦିବସ ଥିବା ବେଳେ ଆଉ ଜଣଙ୍କର ବଳିଦାନ ଦିବସ। ଆଜି ମହାନ କୃଷକ ନେତା ଚୌଧୁରୀ ଚରଣ ସିଂ ଜୀଙ୍କ ଜନ୍ମ ଜୟନ୍ତୀ ଥିବା ବେଳେ ଆଉ ଜଣେ ନିର୍ଭୀକ ସନ୍ନ୍ୟାସୀ ମହାତ୍ମା ସ୍ୱାମୀ ଶ୍ରଦ୍ଧାନନ୍ଦ ଜୀଙ୍କ ବଳିଦାନ ଦିବସ। ସେ ଶୁଦ୍ଧି ଆନ୍ଦୋଳନ, ଦଳିତ ଉଦ୍ଧାରକ, ପରାଧୀନ ଭାରତରେ ଗୁରୁକୁଳ ଶିକ୍ଷା ପଦ୍ଧତିର ଜୀର୍ଣ୍ଣ ଉଦ୍ଧାରକ ତଥା ଜାମା ମସଜିଦରେ ବେଦ ଉଚ୍ଚାରଣ କରିଥିବା ପ୍ରଥମ ଏବଂ ଶେଷ ନିର୍ଭୀକ ସନ୍ନ୍ୟାସୀ ଥିଲେ। 1922ରେ ଡକ୍ଟର ବିଆର୍ ଆମ୍ବେଦକର ମଧ୍ୟ ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କୁ ମହାନ ଦଳିତ ଉଦ୍ଧାରକ ବୋଲି ଉଲ୍ଲେଖ କରନ୍ତି। ଚାଲନ୍ତୁ ଆଲୋଚନା କରିବା ସେହି ନିର୍ଭୀକ ସନ୍ନ୍ୟାସୀଙ୍କ ବିଷୟରେ। ଇଂରାଜୀ ମାସ ଫେବୃଆରୀ 22, 1856ରେ ତତ୍କାଳୀନ ପଞ୍ଜାବ ପ୍ରଦେଶରେ ଜନ୍ମ ହୋଇଥିଲେ ସେହି ମହାନ ଆତ୍ମା। ପିତା ନାନକ ଚନ୍ଦ ପେଶାରେ ଜଣେ ପୋଲିସ ଅଧିକାରୀ, ଏସ୍ପି ବା ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କ ମୂଳ ନାମ ଥିଲା ମୁନ୍ସିରାମ ବିଜ। ପ୍ରାରମ୍ଭିକ ସମୟରୁ ସେ ନିଜକୁ ଜଣେ ନାସ୍ତିକ ବୋଲି ହିଁ କହୁଥିଲେ। ପେଶାରେ ସେ ଓକିଲ, ବାପା ଜଣେ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ। ବିଳାସ ବ୍ୟସନରେ ନିଜର ଜୀବନ କାଟୁଥିଲେ। ତାକୁ ପାଶ୍ଚାତ୍ୟ ପରମ୍ପରା ଭାରି ଭଲ ଲାଗୁଥିଲା। ଶରାବ, ସବାବ, ପାର୍ଟି, ବାର, ପବ୍, ଜାକଜମକରେ ତାଙ୍କ ମନ ଖୁସି ରହୁଥିଲା। ସେ ପାଶ୍ଚାତ୍ୟ ପରମ୍ପରା ପ୍ରତି ଭାରି ଆକୃଷ୍ଟ ଥିଲେ ଏବଂ ସେ ମନେ ମନେ ଏହି ପାଶ୍ଚାତ୍ୟ ସଂସ୍କୃତି ହିଁ ବହୁତ ଭଲ ବୋଲି ଭାବୁଥିଲେ। ପୁତ୍ର ମୁନ୍ସିରାମଙ୍କର ଏହି ପ୍ରକାର ଆଚାର ବ୍ୟବହାର ଦେଖି ପିତା ନାନକ ଚାନ୍ଦ ଅତିଷ୍ଠ ଥିଲେ। ସାଲ 1879ରେ ପିତା ନାନକ ଚାନ୍ଦ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ବ୍ୟାଖ୍ୟାନ ସୁରକ୍ଷା ଦାୟିତ୍ୱରେ ଥିବାବେଳେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ପ୍ରବଚନରେ ଭାରି ପ୍ରଭାବିତ ହେଲେ ଏବଂ ମୁନ୍ସିରାମଙ୍କୁ ସ୍ୱାମୀ ଦୟାନନ୍ଦ ପ୍ରବଚନ ଶୁଣିବା ପାଇଁ ପ୍ରବର୍ତ୍ତାଇଥିଲେ। କିନ୍ତୁ ଆରମ୍ଭରେ ହିଁ ମୁନ୍ସିରାମଜୀ ମନା କରିଥିଲେ। କିନ୍ତୁ ପିତାଙ୍କ ବାଧ୍ୟବାଧକତାରେ ସ୍ୱାମୀ ଦୟାନନ୍ଦଙ୍କ ବ୍ୟାଖ୍ୟାନକୁ ଯାଇଥିଲେ। ସେହି ଗୋଟିଏ ବ୍ୟାଖ୍ୟାନ ତାଙ୍କ ଜୀବନକୁ ବଦଳାଇ ଦେଇଥିଲା ଏବଂ ସମସ୍ତ ଦୁର୍ବିସନକୁ ତ୍ୟାଗ କରି 1884ରେ ଲାହୋର ଆର୍ଯ୍ୟ ସମାଜର ସଦସ୍ୟ ହେଲେ ଏବଂ ସନ୍ନ୍ୟାସୀ ଧର୍ମରେ ଦୀକ୍ଷିତ ହେବା ପରେ ସ୍ୱାମୀ ଶ୍ରଦ୍ଧାନନ୍ଦ ନାମ ଧାରଣ କଲେ ଏବଂ ନିଜର ତନ୍ ମନ ଧନ ସମାଜ କଲ୍ୟାଣ ପାଇଁ ସମର୍ପଣ କରିଦେଲେ। 1902ରେ ଗୁରୁକୁଳ କାଙ୍ଗଡ଼ିର ସ୍ଥାପନା କଲେ, ଯାହା ଆଜି ମଧ୍ୟ ଗୁରୁକୁଳ କାଙ୍ଗଡ଼ି ବା ବିଶ୍ୱବିଦ୍ୟାଳୟ କାଙ୍ଗଡ଼ି ନାମରେ ପରିଚିତ। ସେ ଜଳନ୍ଧର ଏବଂ ଡେହରାଡୁନରେ କନ୍ୟା ପାଠଶାଳାର ଆରମ୍ଭ କରିଥିଲେ। ସେ 1917 ମସିହାରେ ସନ୍ନ୍ୟାସ ଗ୍ରହଣ କରିଥିଲେ ତଥା 30 ମାର୍ଚ୍ଚ 1919ରେ ଚାନ୍ଦିନୀ ଚକରେ ଇଂରେଜଙ୍କର ଆଇନ ରେଲଟ ଆକ୍ଟ ବିରୋଧରେ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ଇଂରେଜ ସରକାର ସତ୍ୟାଗ୍ରହଙ୍କ ଉପରେ ଲାଠିଚାର୍ଜ ଏବଂ ଗୁଳି ଚାଳନାର ଧମକ ଦେବା ବେଳକୁ ସ୍ୱାମୀଜୀ କହିଲେ, ପୁରା ବନ୍ଧୁକର ସାମ୍ନାକୁ ଯାଇ କହିଲେ, ଇଏ ସନ୍ନ୍ୟାସୀ କା ସିନା ହେ, ସନ୍ନ୍ୟାସୀ କା ସିନା ଖୁଲା ହେ, ଚଲାନା ହେ ତ ଚଲାଓ ଗୋଲି। ଏମିତି ନିର୍ଭୀକ ଉକ୍ତିରେ ଇଂରେଜ ସେନା ସ୍ତବ୍ଧ ହୋଇଯାଇଥିଲେ ଏବଂ ନିଜର ଲାଠିଚାଳନାରୁ ନିବୃତ୍ତ ହୋଇଥିଲେ। ଖିଲାଫତ ଆନ୍ଦୋଳନ ସମୟରେ ଭାରତୀୟ ମୁସଲମାନ ଭାଇମାନେ ଅନ୍ଧ ଭଳି ତୁର୍କୀକୁ ସମର୍ଥନ କରିଥିଲେ। ଏକଥା ଦେଖି ତାଙ୍କ ମନରେ ରାଷ୍ଟ୍ରପ୍ରେମ ତଥା ଦେଶପ୍ରେମର ଭାବନା ଜାଗ୍ରତ କରିବା ପାଇଁ 4 ଏପ୍ରିଲ 1919ରେ ଜାମା ମସଜିଦରେ ଐତିହାସିକ ଭାଷଣ ଦେଇଥିଲେ ଏବଂ ନିଜର ଭାଷଣରେ ବେଦ ମନ୍ତ୍ରର ଉଚ୍ଚାରଣ କରିଥିଲେ। ସେ ଭାରତବର୍ଷର ପ୍ରଥମ ଏବଂ ଶେଷ ସନ୍ନ୍ୟାସୀ ଥିଲେ ଯିଏକି ଜାମା ଭଳି ମସଜିଦରେ, ଜାମା ମସଜିଦ ଏକ ଉଲ୍ଲେଖନୀୟ ମସଜିଦ ଯେଉଁଠି ସେ ବେଦ ମନ୍ତ୍ରର ଉଚ୍ଚାରଣ କରିଥିଲେ। ସ୍ୱାମୀ ଶ୍ରଦ୍ଧାନନ୍ଦ କିଛି ସମୟ ପାଇଁ କଂଗ୍ରେସର ଅଧ୍ୟକ୍ଷତା ତ କରିଥିଲେ, କିନ୍ତୁ ଦଳିତ ସମୁଦାୟକୁ ନେଇ ଗାନ୍ଧିଜୀଙ୍କ ସହିତ ତାଙ୍କର ମତାନ୍ତର ହେବାରୁ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ସେତେବେଳେ ଅନେକ ଦଳିତ ଭାଇମାନେ କୌଣସି ନା କୌଣସି କାରଣରୁ ସେ ଭୟରେ ହେଉ କିମ୍ବା ପ୍ରଲୋଭନରେ ବିଦେଶୀ ସମ୍ପ୍ରଦାୟକୁ ଅନୁସରଣ ବା ଗ୍ରହଣ କରୁଥିଲେ, ଯେମିତିକି ଇସାଇୟତ ଏବଂ ମୁସଲିମ। କିନ୍ତୁ ସ୍ୱାମୀ ଶ୍ରଦ୍ଧାନନ୍ଦ ନିଜର ବଳିଷ୍ଠ ତର୍କ ଏବଂ ଶାସ୍ତ୍ରୀୟ ପ୍ରମାଣ ଦ୍ୱାରା ସେ ସମସ୍ତଙ୍କୁ ସ୍ୱଧର୍ମକୁ ଫେରାଇ ଆଣିଥିଲେ। 1924 ମସିହାରେ ଶୁଦ୍ଧି ସଭାର ସ୍ଥାପନ କରି ପ୍ରାୟ 30,000 ପରିବାରକୁ ମୁସଲିମରୁ ପୁନଃ ସନାତନ ଧର୍ମକୁ ପ୍ରତ୍ୟାବର୍ତ୍ତନ କରାଇଥିଲେ। ଏହି ଶୁଦ୍ଧି ଆନ୍ଦୋଳନ ପାଇଁ କଟ୍ଟର ମୌଲବୀ ଅସନ୍ତୁଷ୍ଟ ଥିଲେ ଏବଂ 23 ଡିସେମ୍ବର ଅର୍ଥାତ୍ ଆଜିର ଦିନ 1926 ମସିହାରେ ଅବଦୁଲ ରସିଦ ନାମକ ଜଣେ କଟ୍ଟର ମୁସଲିମ ଦ୍ୱାରା ଛଳନା ପୂର୍ବକ ସ୍ୱାମୀଜୀଙ୍କ ହତ୍ୟା କରାଇଲେ।
ସ୍ୱାମୀଜୀଙ୍କ ଦେହ ଅସୁସ୍ଥ ଥିଲା ଏବଂ ସେ ବିଶ୍ରାମ ନେଉଥିଲେ। ଦିନ 2 ପହରରେ ଅବଦୁଲ ରସିଦ କିଛି ଶାସ୍ତ୍ରୀୟ ଶଙ୍କାର ସମାଧାନ ପାଇଁ ସ୍ୱାମୀଜୀଙ୍କ ଆବାସକୁ ଆସିଥିଲେ। ସ୍ୱାମୀଜୀଙ୍କ ସେବକ ଧରମ ସିଂ ତାଙ୍କୁ ବାରଣ କରିଥିଲେ ସ୍ୱାମୀଜୀଙ୍କ ଦେହ ଅସୁସ୍ଥ ଅଛି ବୋଲି, କିନ୍ତୁ ସିଏ ବାଧ୍ୟ କରିଥିଲେ। ଘର ଭିତରୁ ହିଁ ଅସୁସ୍ଥ ଥିବା ସତ୍ତ୍ୱେ ସ୍ୱାମୀଜୀ ତାଙ୍କୁ ଅନୁମତି ଦେଇଥିଲେ। ଅବଦୁଲ ରସିଦ ଧରମ ସିଂଙ୍କୁ ପାଣି ମାଗିବା ବାହାନାରେ ବାହାରକୁ ପଠାଇ ଦେଇଥିଲେ। ସେହି ସମୟରେ ଲୁଚେଇ ରଖିଥିବା ଦେଶୀ ପିସ୍ତଲ ଦ୍ୱାରା ସ୍ୱାମୀଜୀଙ୍କ ଛାତି ଉପରକୁ 3 ରାଉଣ୍ଡ ଗୁଳି ଚଳାଇଲେ। ଦୀର୍ଘ ଶ୍ୱାସରେ ସ୍ୱାମୀଜୀଙ୍କ ମୁଖରୁ ଈଶ୍ୱରଙ୍କ ମୁଖ୍ୟ ନାମ ଓମ୍ର ଉଚ୍ଚାରଣରେ ଦେହତ୍ୟାଗ କଲେ। ଶରୀର ଶିଥିଳ ହୋଇଥିଲା ସତ, କିନ୍ତୁ 26 ଡିସେମ୍ବର 1926ରେ ସେହି ବିଚାର ଅନ୍ତ ଘଟିଲା ଯେଉଁଦିନ ଗାନ୍ଧୀଜୀ ଅବଦୁଲ ରସିଦଙ୍କର ଏହି ଘୃଣ୍ୟ କୃତ୍ୟକୁ ସମର୍ଥନ କଲେ ଏବଂ କହିଲେ ଅବଦୁଲ ରସିଦ ଯାହା ବି କରିଛନ୍ତି ନିଜ ଧର୍ମକୁ ବଞ୍ଚାଇବା ପାଇଁ କରିଛନ୍ତି। ସେ ମୋ ଭାଇ ଭଳି, ଯଦି ସୁଯୋଗ ପଡ଼େ ତ ମୁଁ ତାଙ୍କର କେସ୍ ଲଢ଼ିବି। ଯେଉଁ ବ୍ୟକ୍ତି ଗାନ୍ଧୀଜୀକୁ ପ୍ରଥମ ଥର ମହାତ୍ମା ବୋଲି ସମ୍ବୋଧନ କରିଥିଲେ, ସେହି ତଥାକଥିତ ମହାତ୍ମାଙ୍କ ଏପରି ବିବୃତ୍ତି ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଜଣେ ନିର୍ଭୀକ ସନ୍ନ୍ୟାସୀ, ନିଷ୍କପଟ ସମାଜ ସୁଧାରକ ସ୍ୱପ୍ନ ଆଜି ବି ଅଧୁରା। ଆଜି ସେହି ନିର୍ଭୀକ ସନ୍ନ୍ୟାସୀ, ମହାନ ସମାଜ ସୁଧାରକ, ଦଳିତ ଉଦ୍ଧାରଙ୍କ ବଳିଦାନ ଦିବସରେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍ତେ, ଜୟ ଭାରତ, ବନ୍ଦେ ମାତରମ୍।